ପିଲାମାନେ ଆଜି ଆମେ ହଳନ୍ତ ଫଳା ଯୋଗ ଶବ୍ଦ ଶିଖିବା। ତୁମେମାନେ ମୋ ସାଙ୍ଗରେ ଶବ୍ଦ ଗୁଡ଼ିକ ପଢ଼ିବ ଓ ମନେ ରଖିବ। କରେ ହଳନ୍ତ ଅକ୍, ଖରେ ହଳନ୍ତ ଅକ୍, ଗରେ ହଳନ୍ତ ଅଗ୍, ଘରେ ହଳନ୍ତ ଅଗ୍, ଚରେ ହଳନ୍ତ ଅଛ୍, ଛରେ ହଳନ୍ତ ଅଛ୍, ଜରେ ହଳନ୍ତ ଅଜ୍, ଝରେ ହଳନ୍ତ ଅଜ୍, ଟରେ ହଳନ୍ତ ଅଟ୍, ଠରେ ହଳନ୍ତ ଅଟ୍, ଡରେ ହଳନ୍ତ ଅଡ୍, ଢରେ ହଳନ୍ତ ଅଡ୍, ନରେ ହଳନ୍ତ ଅଣ, ତରେ ହଳନ୍ତ ଅତ୍, ଥରେ ହଳନ୍ତ ଅତ୍, ଦରେ ହଳନ୍ତ ଅଦ୍, ଧରେ ହଳନ୍ତ ଅଦ୍, ନରେ ହଳନ୍ତ ଅନ୍, ପରେ ହଳନ୍ତ ଅପ୍, ଫରେ ହଳନ୍ତ ଅପ୍, ବରେ ହଳନ୍ତ ଅବ୍, ଭରେ ହଳନ୍ତ ଅବ୍, ମରେ ହଳନ୍ତ ଅମ୍, ଜରେ ହଳନ୍ତ ଅଜ୍, ରରେ ହଳନ୍ତ ଅର୍, ଳରେ ହଳନ୍ତ ଅଳ୍, ବରେ ହଳନ୍ତ ଅବ୍, ତାଲବେଶରେ ହଳନ୍ତ ଅସ୍, ମୁଦନେଶରେ ହଳନ୍ତ ଅସ୍, ଦନ୍ତେଶରେ ହଳନ୍ତ ଅସ୍, ହରେ ହଳନ୍ତ ଅହ୍, କ୍ଷରେ ହଳନ୍ତ ଅଖ୍, ୟରେ ହଳନ୍ତ ଅହ୍, ଲରେ ହଳନ୍ତ ଅଲ୍, ଦନ୍ତେଶ ତରେ ହଳନ୍ତ ଅତ୍, ସତ୍, ଚରେ ହର୍ଷଇ ଚି, ତରେ ହଳନ୍ତ ଅତ୍, ଚିତ୍, ଠରେ ହର୍ଷଇ ଠି, କରେ ହଳନ୍ତ ଅଖ୍, ଠିକ୍, ଭରେ ହର୍ଷ ଉଭୁ, ଲରେ ହଳନ୍ତ ଅଲ୍, ଭୁଲ୍, ଫ ରରେ ହଳନ୍ତ ଅର୍, ଫର୍, ଦନ୍ତେ ସ ରରେ ହଳନ୍ତ ଅର୍, ସର୍, ହ ଠରେ ଆକାରେ ଠା, ତରେ ହଳନ୍ତ ଅତ୍, ହଠାତ୍, ଦୀର୍ଘ ଇ ମୁଦନେ ସ ତରେ ହଳନ୍ତ ଅତ୍, ଇସତ୍, ବର୍ଗେ ଜ ଗ ତରେ ହଳନ୍ତ ଅତ୍, ଜଗତ୍, ଚକ୍ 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 ବିଜୁଳି ମାରେ, ବହେ ଶୀତଳ ବା, ଧବ ଫର୍ ଫର୍ ବଗ ବଗୁଲି ଆକାଶେ ଉଡ଼ି ଯା।